मिलियन व्यू जीव ହେଇଟି ଶାଶୁ ବସିଥିଲେ ଖଟରେ ତାଙ୍କ ସାଇଡରେ ବସିଥିଲେ ଜଇ ହଠାତ୍ ଶାଶୁଙ୍କୁ ଦେଖି ଖୋଲିଦେଲେ ଧୋତି ଜଇ କଣ ପାଇଁ ଖୋଲିଲେ ଆସନ୍ତୁ ଦେଖିବା ଆମରି ଚ୍ୟାନେଲ ଗାଭାସ୍କର ନ୍ୟୁଜ ଯୋଉଠି ଆମେ ଦେଖାଉଛୁ ଖାଣ୍ଟି ସତ କଥା ସତ ଆମେ ତ ଡାହା ମିଛ କଥା କହୁଛେ ना ना एरे कले ही हम चैनल चले ଜାଣିବା ପାଇଁ ସବସ୍କ୍ରାଇବ କରନ୍ତୁ ଗାଭାସ୍କର ନ୍ୟୁଜ କ୍ୟାମେରାମ୍ୟାନ ଜାରିଆ ସ୍ୱାଇଁଙ୍କ ସହିତ ମୁଁ ଭାଡୁଆ ଜେନା ଆପଣ ଦେଖୁଛନ୍ତି ସତ କଥା ନ୍ୟୁଜ এইটা কল ये চালিব तो मागुची हाँ? एटा मागुची ଆଉ କୃଷି ସମସ୍ୟା ଦେଶର ଯୋଉ ନା। ବିଭିନ୍ନ ସମସ୍ୟା ବେକାରୀ ସମସ୍ୟା ଶିକ୍ଷା ଏସବୁ ଦେଖେଇବା किछि किछि से सब किछि लाभ नाही ଆମେ ଦେଖେଇବା ସାଇଆ ତଳେ ନାଗ ସାପ नाग साप ଦେଢଶହ ଲୋକ ଦେଇକି ଭାଇ ବୋଉ ଝାଳେଇଲେ झाळई गले कान कामुडिले रानी चेना ଜନା हमर यही सब न्यूज को हमर हाइलाइट ओडिसा रे पेट्रोल बंद रे के देखियो से न्यूज ଓହୋ କିଏ ଦେଖିବ? ଏସବୁ ଦେଖିବାକୁ ପଡିବ ନା हमर इनकम नाही ना ଯେତେ ଅଶ୍ଳୀଳ ନ୍ୟୁଜ ସେତେ ଦେଖିବାକୁ ପଡିବ सेया को देखिया ନହେଲେ ଗାଭାସ୍କର ଚ୍ୟାନେଲ ଚାଲିବନି। ଆମେ କମ୍ପିଟିସନ हम କରିପାରିବା कंप्यूटर करि परिए ओहो गाभास्कर खाली कहि दोती हेई रे माडी बसिला एती कहले बिलर ବାସ୍ ସେଇଟା ତ ଦରକାର ଆମର ହେଇଟି ବାପାଲୋ